ସାଙ୍ଗମାନେ ଆପଣମାନେ ଜାଣନ୍ତି କି ଦଶହରା ଉତ୍ସବକୁ ଭାରତର ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ପାଳନ କରାଯାଇଥାଏ। ସେଥିରୁ କିଛି ପ୍ରମୁଖ ସ୍ଥାନ ହେଉଛି ନମ୍ବର 1ରେ ହେଉଛି କୋଲକାତା। ଏଠାରେ ଦୁର୍ଗା ପୂଜା ରୂପେ ଦଶହରା ପାଳନ କରାଯାଏ, ଯାହା ଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବହୁତ ଜଣାଶୁଣା। ନମ୍ବର 2 ହେଉଛି ଉତ୍ତରପ୍ରଦେଶ। ଏଠାରେ ରାମଲୀଳା ଏବଂ ରାବଣ ଦହନ ମାନ୍ୟତା ମିଳିଥାଏ, ଯାହାଦ୍ୱାରା ଦଶହରାର ପରମ୍ପରା ପାଳନ କରାଯାଇଥାଏ। ନମ୍ବର 3 ହେଉଛି ଦିଲ୍ଲୀ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବି ରାବଣ ଦହନ ଏବଂ ରାମଲୀଳା ପ୍ରଦର୍ଶନ ହୁଏ, ଯାହା ଅନେକ ଲୋକଙ୍କ ଦ୍ୱାରା ଅନୁସରଣ କରାଯାଏ। ନମ୍ବର 4 କର୍ଣ୍ଣାଟକ। କର୍ଣ୍ଣାଟକର ଦଶହରା ଏକ ବହୁତ ବଡ଼ ଉତ୍ସବ, ଯାହାର ରାଜସିକ ଅଭିନୟ ଦେଖାଯାଏ ଏବଂ ବାହାରୁ ବି ଅନେକ ଲୋକ ଏଠାକୁ ଆସିଥାନ୍ତି। ନମ୍ବର 5 ହିମାଚଳ ପ୍ରଦେଶ। ଏଠାରେ ଦଶହରା ଅନ୍ତର୍ଜାତୀୟ ମାନ୍ୟତା ପାଇଛି, ଯାହା ମୂଳତଃ ରାମ ଏବଂ ଦୁର୍ଗାଙ୍କ ଉପାସନା ଭିତରୁ ଆସିଛି। ନମ୍ବର 6 ଗୁଜରାଟ। ଏଠାରେ ଗରବା ଏବଂ ଦାଣ୍ଡିଆ ନୃତ୍ୟ ସହ ଦଶହରା ପାଳନ କରାଯାଏ। ନମ୍ବର 7 ଓଡ଼ିଶା। କଟକ, ଭୁବନେଶ୍ୱର, ରାଉରକେଲା ଓ ବାଲେଶ୍ୱର ଆଦି ସ୍ଥାନରେ ଦୁର୍ଗା ପୂଜା ଓ ରାବଣ ଦହନ ସହ ଦଶହରା ପାଳନ କରାଯାଇଥାଏ। ଏହା ସହ ଭାରତରେ ବିଭିନ୍ନ ସ୍ଥାନରେ ବି ଅନୁଯାୟୀଙ୍କ ଭିନ୍ନତା ଅନୁଯାୟୀ ଦଶହରା ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।